ଯଦି ଆପଣଙ୍କ ପଛରେ ସବୁବେଳେ ଶତ୍ରୁ ଲାଗି ରହୁଛନ୍ତି, ଆପଣ ଶତ୍ରୁଠାରୁ ଦୂରେଇବାକୁ ଚାହୁଁଛନ୍ତି ବା ନିଜ ଶତ୍ରୁକୁ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ଘରେ ଶତ୍ରୁ ଲାଗି ରହୁଛନ୍ତି ବା ଆପଣ ପଡ଼ିଶାରେ ଶତ୍ରୁ ସବୁବେଳେ ଆପଣଙ୍କ ପିଛା ଛାଡ଼ୁନାହାନ୍ତି, ସବୁବେଳେ ସେମାନେ ଆପଣଙ୍କ ବିରୁଦ୍ଧରେ ରହୁଛନ୍ତି, ଆପଣ ଶତ୍ରୁକୁ ନାଶ କରିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ କ'ଣ କରିବେ। କୌଣସି ଶନିବାର ନ ମୁଁ ଯେଉଁ ଉପାୟଟି ବତେଇବି ସେ ଉପାୟଟି କରିବେ। ସେ ଉପାୟ କଲେ ସେ ଶତ୍ରୁ ସବୁଦିନ ପାଇଁ ଆପଣଙ୍କ ଠାରୁ ଶତ୍ରୁଟା ଛାଡ଼ିଦେବ, ଆପଣଙ୍କ ବଶରେ ହେବ। ଆପଣ ଯାହା କହିବେ ସେୟା କରିବ। ଆପଣ କ'ଣ କରିବେ, ଶନିବାର ଦିନ ସକାଳୁ ଉଠି ଗାଧୋଇ ସାରି ଆପଣ ଗ୍ରାମ ଦେବତୀ ଯେଉଁଠି ଅଛନ୍ତି ଆପଣଙ୍କର, ସେଇ ଗ୍ରାମ ଦେବତୀଙ୍କ ପାଖରୁ ଟିକେ ମାଟି ଆଣିବେ। ମନେ ରଖନ୍ତୁ, ଗ୍ରାମ ଦେବତୀଙ୍କ ପାଖରୁ ମାଟି ଆଣି ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ଗାଁରେ ମଶାଣି ଅଛି ସେ ମଶାଣିରୁ ଟିକେ ମାଟି ଆଣିବେ। ମନେ ରଖନ୍ତୁ, ଆପଣ ଗ୍ରାମ ଦେବତୀ ପାଖରୁ ଟିକେ ମାଟି ଆଣିବେ ଏବଂ ଆପଣ ଗାଁ ମଶାଣିରୁ ଟିକେ ମାଟି ଆଣିବେ। ଦୁଇଟା ଜାଗାରୁ ମାଟି ଆଣି ଦୁଇଟା ମାଟିକୁ ଆପଣ କ'ଣ କରିବେ, ମିଶାଇ ଦେବେ, ଏକାଠି କରିବେ। ଏକାଠି କରି ସେ ମାଟିକି ଗୋଟେ ଓସ୍ତ ପତ୍ରରେ ରଖିବେ। ଗୋଟେ ଓସ୍ତ ପତ୍ରରେ ରଖି ଓସ୍ତ ପତ୍ରକୁ ହାତରେ ଧରି ଆପଣ ଗୋଟେ ମନ୍ତ୍ର କହିବି। ସେ ମନ୍ତ୍ରଟିକୁ 7 ଥର ପଢ଼ିବେ। ମନ୍ତ୍ରଟି ଶୁଣନ୍ତୁ, ଓଁ ବଜ୍ରକାୟ ନମଃ, ଓଁ ବଜ୍ରକାୟ ନମଃ। ଏହି ମନ୍ତ୍ରଟିକି 7 ଥର ପଢ଼ି ଆପଣ କ'ଣ କରିବେ, ସେ ଯେଉଁ ମାଟି ଦୁଇଟା ମାଟି ମିଶାଇଥିବେ ସେ ମାଟି ଉପରେ ଫୁଙ୍କ ମାରିବେ। 2ରୁ 3 ଥର ଫୁଙ୍କ ମାରିବେ। 2-3 ଥର ଫୁଙ୍କ ମାରି ଆପଣ କ'ଣ କରିବେ, ସେ ଯେଉଁ ମାଟି ରହିଲା ସେ ମାଟିକି ସେ ଯେଉଁ ଶତ୍ରୁର ଘର ଭିତରେ ବା ଘର ଅଗଣାରେ ବା ସେ ଶତ୍ରୁ ଯେଉଁ ପଟେ ଆସୁଛି ତା ଘର ସାମ୍ନାରେ, ତା ଘର ରାସ୍ତାରେ ଆପଣ କ'ଣ କରିବେ, ସେ ମାଟିକି ନେଇ ଛିଞ୍ଚି ଦେବେ ବା ବିଞ୍ଚି ଦେଇ ଆସିବେ। ଯେମିତି ସେ ଶତ୍ରୁ ସେ ମାଟିକୁ ମାଡ଼ିକି ସେ ବାହାରକୁ ଆସିବ ବା ମାଟି ଯେମିତି ତା ପାଦରେ ଟିକେ ଲାଗିବା ଦରକାର। କେବଳ ଏତିକି ଉପାୟ କରିବେ। ଏତିକି ଉପାୟ କଲେ ସିଏ ତା ଶତ୍ରୁତାକୁ ଭୁଲିଯିବ, ଆପଣଙ୍କ ବଶରେ ହେଇଯିବ। ଆପଣ ଯାହା କହିବେ ସେୟା କରିବ, ଆପଣଙ୍କ କଥାରେ ଉଠ୍ ବସ ହେବ। ଧନ୍ୟବାଦ।